ନମସ୍କାର ସାଙ୍ଗମାନେ, ପଞ୍ଚୁକରେ ଚତୁର୍ଥ ଦିନ ଥିଲା। ଭୋର 3:30 4ଟାରେ ଉଠିଥିଲି। ଉଠି ଗାଧୁଆ ପାଧୁଆ ସାରି ଦେଇଥିଲି, ବାସି କାମ ସାରି ଗାଧୋଇ ପଡ଼ିଥିଲି। ଗାଧୋଇ ସାରିଲା ପରେ ଘର ଠାକୁର ପୂଜା ବି କରିଦେଇଥିଲି। ଘର ଠାକୁର ପୂଜା ସାରି ଚଉଁରା ପୂଜା କରିଥିଲି। ଚଉଁରା ପୂଜା ସରିଲା ପରେ ଝିଅ ମୁରୁଜ ପକାଉଥିଲା, ତା କତିରେ ମୁରୁଜ ପକାଉଥିଲା। ମୁରୁଜ ପକାଉଥିଲା, ମୁଁ ମନ୍ଦିର ପଳେଇ ଯାଇଥିଲି। ମନ୍ଦିରରେ ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିର ମାଆଙ୍କ ଦର୍ଶନ ସାରି ଦେଇଥିଲି। ଦର୍ଶନ ସାରିକି ଯାଇଥିଲି, ତା ପାଖରେ ଆଉ ମନ୍ଦିର ବି ଥିଲା, ଦର୍ଶନ ସବୁ କରିଥିଲି। ତାପରେ ଯାଇଥିଲି ଶିବ ମନ୍ଦିର। ଶିବ ମନ୍ଦିର, ଶିବ ଦର୍ଶନ ମନ୍ଦିର ଯାଇଥିଲି। ଶିବ ସେଠି ଦର୍ଶନ ସାରି ଦେଇକି ଘରକୁ ଆସିଥିଲୁ। ଘରକୁ ଆସିଲା ବେଳେ ଝିଅ ତାର ମୁରୁଜ ପକାଇଥିଲା ଆଉ କିଛି ମୁରୁଜ, ଆଉ କିଛି ପକାଇ ନଥିଲା, ତାକୁ ମୁଁ ପକାଇ ଦେଇଥିଲି। ମୁରୁଜ ପକା ତ ସରିଯାଇଥିଲା। ତାପରେ ଯାଇଥିଲି, ଚା ଟିକେ ବସିକି ପିଇ ଦେଇଥିଲି। ଚା ଟିକେ ପିଇ ସାରିଲା ପରେ ଜଳଖିଆ ପାଇଁ ରାତିରେ ମଟର ପକାଇଥିଲି, କାବୁଲି ମଟର। କାବୁଲି ମଟର ତରକାରୀ କରିଥିଲି, ବିନା ପିଆଜ ରସୁଣ ଥିଲା। ଅଦା, ଜିରା, ଲଙ୍କା, ଟମାଟୋ, କାଜୁ ଦେଇକି ପେଷ୍ଟ କରିଥିଲି। କାବୁଲି ମଟର ତରକାରୀ ତ ସରିଗଲା, ରୁଟି କରିଥିଲି। ସକାଳ ଜଳଖିଆ ତৈୟାର ଥିଲା ମୋତେ, କାବୁଲି ମଟର ତରକାରୀ ପ୍ରସ୍ତୁତ ହୋଇଗଲା। ମୋ ଭିଡ଼ିଓ କେମିତି ଲାଗିଲା ମୋତେ ଜଣାଇବେ।